ମାନେ କୁହାଯାଏ ଯେ ମହାଭାରତ କାଳରେ କର୍ଣ୍ଣଙ୍କର ଧନୁ ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କ ଧନୁଠାରୁ ମଧ୍ୟ ଅତ୍ୟନ୍ତ ଶକ୍ତିଶାଳୀ ଥିଲା। ଏହାର ପ୍ରଶଂସା ସ୍ୱୟଂ ଭଗବାନ କୃଷ୍ଣ ମଧ୍ୟ କରୁଥିଲେ, କାରଣ ଯେତେବେଳେ ବି କର୍ଣ୍ଣ ଅର୍ଜୁନଙ୍କ ଉପରକୁ ତୀର ଉତ୍କ୍ଷେପଣ କରୁଥିଲେ, ଭଗବାନ କୃଷ୍ଣ ଏବଂ ହନୁମାନ ଅର୍ଜୁନଙ୍କ ରଥ ଉପରେ ବିରାଜମାନ ହେବା ସତ୍ତ୍ୱେ ଏହା କିଛି ଦୂର ଘୁଞ୍ଚି ଯାଉଥିଲା। ଏହି ଧନୁର ନାମ ଥିଲା ବିଜୟ ଧନୁ, ଯାହା କର୍ଣ୍ଣଙ୍କୁ ତାଙ୍କ ଗୁରୁ ପରଶୁରାମ ଦେଇଥିଲେ। ଏହି ଧନୁ ଏପରି ଅପମନ୍ତ୍ରିତ ଥିଲା ଯେ ଯେକୌଣସି ଯୋଦ୍ଧା ଏହାକୁ ଧାରଣ କରୁଥିଲେ ତାଙ୍କ ଚାରିପାଖରେ ଏକ ସୁରକ୍ଷାର ବଳୟ ସୃଷ୍ଟି ହେଉଥିଲା ଏବଂ ଏହି ସୁରକ୍ଷା ବଳୟକୁ ସ୍ୱୟଂ ମହେଶ୍ୱରଙ୍କର ପଶୁପତ ଅସ୍ତ୍ର ବି ଖଣ୍ଡନ କରିପାରୁନଥିଲା। ଭଗବାନ କୃଷ୍ଣ ଏହା ଜାଣିଥିଲେ ଯେ ଯେପର୍ଯ୍ୟନ୍ତ କର୍ଣ୍ଣଙ୍କ ହାତରେ ଏହି ବିଜୟ ଧନୁ ଥିବ, ତାଙ୍କୁ 3 ଲୋକର ଯୋଦ୍ଧା ମିଶିକି ମଧ୍ୟ ହରାଇ ପାରିବେ ନାହିଁ। ତେଣୁ ମହାଭାରତ ଯୁଦ୍ଧର 17ତମ ଦିନରେ ଯେବେ କର୍ଣ୍ଣ ଅର୍ଜୁନଙ୍କ ଉପରେ ସେହି ଧନୁ ଦ୍ୱାରା ତୀର ସାଧିଥିଲେ, ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥକୁ ଏକ କାଦୁଅର ଗର୍ତ୍ତ ଆଡ଼କୁ ନେଇ ଯାଇଥିଲେ। ଏହା ଦେଖି କର୍ଣ୍ଣଙ୍କ ରଥ ବି ସେ ଗର୍ତ୍ତ ଆଡ଼କୁ ଚାଲିଗଲା, ମାତ୍ର କର୍ଣ୍ଣଙ୍କ ରଥ ସେ କାଦୁଅରେ ଫସି ଯାଇଥିଲା। ଯେମିତି କର୍ଣ୍ଣ ନିଜ ଧନୁ ରଖି ରଥକୁ କାଦୁଅରୁ ବାହାର କରିବାକୁ ଗଲେ, ଶ୍ରୀକୃଷ୍ଣଙ୍କ ଆଦେଶରେ ଅର୍ଜୁନ କର୍ଣ୍ଣଙ୍କ ଉପରକୁ ତୀର ଉତ୍କ୍ଷେପଣ କରିଥିଲେ। ଏହା ଯୁଦ୍ଧର ନିୟମ ବିରୁଦ୍ଧ ଥିଲା, ମାତ୍ର ପରବଶନାଥ ପୂର୍ବରୁ ହିଁ ନିରସ୍ତ୍ର ଅଭିମନ୍ୟୁକୁ ହତ୍ୟା କରି ଯୁଦ୍ଧ ନିୟମ ଉଲ୍ଲଂଘନ କରିଦେଇଥିଲେ।